ସଙ୍ଗୀତ ଆପଣ ଦୁଇ ଜଣଙ୍କୁ ଯୋଡିଛି କୋଉଠି କେବେ କେମିତି ଏ ଘଟଣା ଘଟିଥିଲା ଆପଣ ସାର୍ ଯେତେବେଳେ ସା ଧରିଥିଲେ ଆପଣ କେତେବେଳେ ପା ଧରିଥିଲେ ନାଇଁ ସଙ୍ଗୀତ ତ ମାନେ କହିପାରିବେନି ଯେ ସେଇଥିପାଇଁ ଧରିଛି ବୋଲି ମାନେ ସମ୍ପର୍କ ହେଲା ହୁଏତ ସଙ୍ଗୀତ ମାଧ୍ୟମରେ ହେଇଛି ସେ ଗୋଟେ ମାନେ 30 ବର୍ଷ ଜୀବନ ଚାଲିଗଲାଣି ୟା ଭିତରେ ପୁଣି ପୁଣି 30 ବର୍ଷ ତଳକୁ ଫେରିବାର ଅଛି ମୋତେ ବୈବାହିକ ଜୀବନ ଲୋକ ଏଠି 3 ମାସରେ ବାହାଘର ଭାଙ୍ଗି ହଁ ସେ ମ୍ୟୁଜିକରେ ହିଁ ଦେଖାଯାଇଥିଲା ଯେ କିନ୍ତୁ ସେ ଗୋଟେ ଯେମିତି ଭଗବାନଙ୍କର ଆଶୀର୍ବାଦ ଥିଲା ଆଉ କେମିତି କ'ଣ ହେଇକି ତ ମ୍ୟାରେଜଟା ହେଇଗଲା ମ୍ୟୁଜିକ୍ ସଙ୍ଗୀତ ହିଁ ଥିଲା ସଙ୍ଗୀତ ଦ୍ୱାରା ହିଁ ଆମର ଦେଖାଯାଇଥିଲା ହୁଏତ ମୋତେ ଲାଗୁଛି ଗୋଟେ ଗ୍ରୁପ୍ ସଙ୍ଗ୍ ଥିଲା ଦୂରଦର୍ଶନର ସେଇଠି ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଥିଲା କିନ୍ତୁ ଏମିତି ଯେ ମ୍ୟାରେଜ୍ ହେବ ବୋଲି ସେମିତି କିଛି ନଥିଲା ନାଇଁ ସାର୍ ହଁ ଯାଇଥିଲେ ମୁଁ ବି ଯାଇଥିଲି ଉଠିଲା ଯେ ହଁ ଏମିତି କଣ ଗୋଟେ ରିମର ରିମରରୁ ଗୋଟେ ମ୍ୟାରେଜ ଆସିଗଲା କିଛି ସମ୍ପର୍କ ନଥିଲା ଆଜି ବହୁତ ଦିନ ପରେ ମୁଁ ମାନେ ଫେସ୍ କରି କହୁଛି ଯେ ସେମିତି କିଛି ନଥିଲା ଯେ ଆମେ ଦୁଇଜଣ ବାହା ବୋଲି ଆଉ ଆଉ ଗୋଟେ କଥା ମୋ ମନ ଭିତରେ ମାନେ ବହୁତ ଦିନ ପରେ ଯେ ମୁଁ ହୁଏତ ଆର୍ଟିଷ୍ଟ ମାନେ ଲାଇକ୍ କରିବେନି ମୁଁ କହୁଛି ବୋଲି ମୋର ଗୋଟେ ମାନେ କଳାକାର ମାନଙ୍କ ପ୍ରତି ଧାରଣା ଟିକେ ଅଲଗା ଥିଲା ଯେ ମୋ ଲାଇଫରେ ମୁଁ କାହାକୁ ମାନେ ଗୋଟେ ଆର୍ଟିଷ୍ଟକୁ ଲାଇକ୍ ପାର୍ଟନର କରିବି ନାହିଁ ଛୋଟବେଳେ ସେ ତ କହିଲେ ନା ବହୁତ ଆର୍ଟିଷ୍ଟ କହିବେ କାହିଁକି କହୁଛନ୍ତି କଣ ପାଇଁ ବୋଲି କଳାକାର ମାନେ ଜାଣିଥିବେ ତେଣୁକରି ମୁଁ କଳାକୁ ଭଲ ପାଏ ଛୋଟବେଳୁ ବହୁତ ଭଲ ପାଏ ମ୍ୟୁଜିକକୁ ଯେହେତୁ ପରିବାରରେ ଆମର ପୁରା ମାନେ ମା ଗାଉଥିଲେ ଭଉଣୀମାନେ ବି ଥିଲେ ଭାଇମାନେ ବି ଟିକେ ଟିକେ ସେଥିରେ ଅଛନ୍ତି କୋଉଠି କୋଉଠି ମାନେ ଦେଖିପାରୁଥିଲେ କି ପରିବାରରେ ଯେହେତୁ କଳାକାର ମା ଆମର ଗୀତ ଗାଆନ୍ତି ପ୍ରଫେସନାଲ ନହେଲେ ମଧ୍ୟ ଘରେ ଆମର ସମସ୍ତେ ମା ଯେହେତୁ ଗାଉଥିଲେ ଗୀତ ମା ଇନ୍ଷ୍ଟ୍ରୁମେଣ୍ଟ ଘରେ ଥିଲା ବୋଧେ ମୁଁ ତ ବହୁତ ଛୋଟ ଥିଲି ଯେତେବେଳେ ଗାଉଥିଲି ମୁଁ ଜାଣିନି କିନ୍ତୁ ଘରରୁ ନିଶ୍ଚିତ ଭାବରେ ଆସିଛି ଆଉ ସେଠୁ ସଙ୍ଗୀତ ମୋର ମାନେ ଭଲ ପାଉଥିଲି କିନ୍ତୁ ଯେ ହଠାତ୍ ମାନେ ଆସିବେ ଲାଇଫରେ ମୁଁ ଜଣେ ଆର୍ଟିଷ୍ଟକୁ ବାହାହେବି ସେଟା ତଥାପି ଏତେ ବର୍ଷ ପରେ ଆପଣ ଯୋଉ ଜିନିଷଟି ଆପଣଙ୍କ ମନ ଭିତରେ ଥିଲା ଯେତେବେଳେ ଆପଣ ଯୁବ ଅବସ୍ଥାରେ ଥିଲେ କି ନାଇଁ ଜଣେ ଆର୍ଟିଷ୍ଟକୁ ବିବାହ କରିବି ନାହିଁ କିନ୍ତୁ 30 ବର୍ଷର ବୈବାହିକ ଜୀବନ ଭିତରେ ଆପଣ ଏବେ ବି କଣ କହୁଛନ୍ତି ନାଇଁ ଆର୍ଟିଷ୍ଟକୁ ବିବାହ କରିବୁ ହଁ ନାଇଁ ଆର୍ଟିଷ୍ଟ ମାନେ ଇଏ ଗୋଟେ ଅଲଗା ରାଜ୍ୟର ମଣିଷ ମାନେ ପୁରା କଳାକାର ମାନଙ୍କ ବିଷୟରେ ତ ମୁଁ ଜାଣିନି ପୁରା କହିଲେ ହବ କାରଣ କଳାକାର ତ କହିଲେ ବହୁତ ମାନେ ବଡ଼ ଗୋଟେ ଆସିଛି ବର୍ତ୍ତମାନ ବୟସର କିନ୍ତୁ ମୁଁ ଜାଣିଛି ସଙ୍ଗୀତକୁ ସେ ବହୁତ ଭଲ ପାଆନ୍ତି ସଙ୍ଗୀତ ଆଉ ଗୋଟେ ସ୍ପିରିଚୁଆଲ ମେଣ୍ଟାଲିଟିର ମଣିଷଟିଏ ଆଉ ଏଇ ସ୍ପିରିଚୁଆଲ ଆଉ ସଙ୍ଗୀତ ମାନେ ତାଙ୍କ ସହିତ ଜଡ଼ିତ ପୁରା ଯେମିତି ଆଉ ସେ କିଛି ଜାଣନ୍ତିନି ତେଣୁ ସଙ୍ଗୀତ ହିଁ ସଙ୍ଗୀତ ତାଙ୍କ ଲାଇଫ ଯାକ ଲାଇଫରେ କେବଳ ଆପଣ ନିଜ ମନ ଭିତରେ ସେ ଖୁସିଟା ଅନୁଭବ କରନ୍ତି କି ନାଇଁ ଜଣେ ଆର୍ଟିଷ୍ଟକୁ ବିବାହ କରି ମୁଁ ବୋଧହୁଏ ସେତେବେଳେ ଭୁଲିଥିଲି ଏବେ ଠିକ୍ ଅଛି ହଁ ହଁ କଳାକାର ସାର୍ ଆପଣଙ୍କୁ କେତେବେଳେ ଲାଗିଲା କି ଯାହାଙ୍କ ସହିତ ଏମିତି କିଞ୍ଚିତ ଦେଖା ହେଇଛି ଗୋଟେ ପ୍ରୋଗ୍ରାମରେ ସେ ମୋର ଉତ୍ତମ ଜୀବନସାଥୀ ହେଇପାରିବେ ମୁଁ ନିଶ୍ଚିତରେ ତାଙ୍କର ବହୁତ ଭଲ ଗୁଣ ଥିଲା ଭେରି ପରଫେକ୍ଟ ତାଙ୍କର କାର୍ଯ୍ୟକଳାପ ଆଉ ବହୁତ ଷ୍ଟ୍ରେଟ ଫରୱାର୍ଡ଼ ଯାହା କହିବା କଥା ସିଧା ସିଧା କହନ୍ତି ଏବଂ ଆପଣଙ୍କୁ କହିଥିଲେ କି ନାଇଁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁନି ବୋଲି ନାଇଁ ସେ ବିଷୟରେ ତ ଉଠି ନଥିଲା ମୋଠୁ ବାହାଘର ମାନେ ବାହାଘରଟା ଆମର ସେ ଗୋଟେ ଯାହା କହିଲେ ଈଶ୍ୱର ପ୍ରଦତ୍ତ ଜିନିଷ ବାହାଘର ମ୍ୟାରେଜ ସାର୍ ମେଡ୍ ଇନ୍ ହେଭେନ୍ ଗୋଟେ ଆମର ଅଛି ଏକ୍ଜାକ୍ଟଲି ତେଣୁ କେତେବେଳେ କାହାର କୋଉଠି ସମ୍ପର୍କ ଘଟିବ କେମିତି କଣ ହବ ତେଣୁ ସେଇ ସୂତ୍ରରେ ହିଁ ଆମର ବାହାଘର ହେଇଛି ସେତେବେଳେ ଆମେ କହିପାରିବା ଗୋଟେ ଲଭ୍ କମ୍ ଆରେଞ୍ଜ ତେଣୁ ତାପରେ ସମସ୍ତେ ପରିବାରର ବିଭିନ୍ନ ପ୍ରକାର ସବୁ ପ୍ରେସର ଆସିଲା ଆପଣଙ୍କୁ ପ୍ରେସର ହଁ ବିଭିନ୍ନ ପ୍ରେସର ଉପରେ କିନ୍ତୁ ତାପରେ ବାହାଘର ହେଲା ଆଉ ନାଇଁ ପରିବାର ସମସ୍ତେ ମାନେ ଯେମିତି ମ୍ୟାଡାମଙ୍କ ମନ ଭିତରେ ଥିଲା କି ଜଣେ କଳାକାରକୁ ବାହା ହେବେନି ବୋଲି ସେମିତି ଆପଣଙ୍କ ମନରେ କିଛି ସେମିତି ଥିଲା କି ନାଇଁ ମୋ ମନରେ ସେମିତି କିଛି ଏମିତି କିଛି ଝିଅକୁ ବାହାହେବି ନାଇଁ ନାଇଁ ସେମିତି ମୁଁ ନାରୀ ଜାତିକୁ ବହୁତ ସମ୍ମାନ ଦିଏ ନାରୀମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ ଦିଏ ମୋର ମୋ ଦୃଷ୍ଟିରେ ସେମାନେ ବହୁତ ଉଚ୍ଚତର ମାନେ ଶକ୍ତି ସମ୍ପନ୍ନ ଆମର ଯାହା କୁହନ୍ତି ଆମର ସୃଷ୍ଟିର ସେମାନେ ସୃଷ୍ଟି ତତ୍ତ୍ୱର ଅଧିକାରିଣୀ କୌଣସି ନାରୀକୁ ମୁଁ ଘୃଣା କରେ ନା କୌଣସି ନାରୀ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରେ ନା ଆଲୋଚନା ମଧ୍ୟ କରନ୍ତି ଆଲୋଚନା ବି କରେ ନାରୀମାନଙ୍କୁ ମୁଁ ଛାତ୍ର ଜୀବନରେ ନାରୀମାନଙ୍କୁ ମୁହଁକୁ ବି ଚାହୁଁନଥିଲି ଆଇ ୱାଜ୍ ସୋ ଶାଇ ଇନ୍ ନେଚର ମାନେ ଏମିତି ମୁଁ ଯଦି କଲେଜକୁ ଯାଉଥିଲି ମୁଁ ଧୀରେ ଧୀରେ ମୁହଁ ତଳ ପୋତିକି ଯାଏ ମୋର ଘରେ ରିଆଜ ପତ୍ର କରେ ତାପରେ ଲେଟିକି ଆସେ
ମ୍ୟାଡାମ କେତେବେଳେ କହିନାହାନ୍ତି କି ମୁଁ ବି ଏତେ ସୁନ୍ଦର ଶାଢୀ ଟେ ପିନ୍ଧିଲି ମତେ ବି କେତେବେଳେ ତ କମସେ କମ ଦେଖ ନା ନା ସେଟା କେବେ ବି ଆଜି ବନ୍ଦ ହେଇନି ନା ମୁଁ କେବେ ବି ଚାହିଁନି ଯେ ମୋତେ ସେ କୁହନ୍ତୁ ମୁଁ ଭଲ ଦେଖାଉଛି କି ଏଇଟା ପିନ୍ଧିକି ଏଇଟା ଦରକାର ସେ କମ୍ପ୍ଲେନ ମୋର କେବେ ବି ନାହିଁ ସେଟା ନାହିଁ ସତରେ ସିରିୟସଲି କହୁଛି ଯେ ମୁଁ କେବେ ଚାହିଁନି ଯେ ସେ ମୋତେ ଦେଖନ୍ତୁ କହନ୍ତୁ କି ମୋ ପାଇଁ ଏଇଟା ଆଣନ୍ତୁ ସେଟା ହୁଏତ ମୂଳରୁ ନଥିଲା ବାପା ମାଙ୍କ ପାଖରେ ମଧ୍ୟ ସେ ଅଭିଯୋଗ ସେ ସବୁ ଦୃଷ୍ଟିରୁ ସେ ବହୁତ ଉନ୍ନତ ସିଏ ତ ସାର୍ କହିନା ମ୍ୟାଡାମ କହିନାହାନ୍ତି କିନ୍ତୁ ଆପଣ କେବେ ଦେଇଛନ୍ତି ନିଜ ଆଡୁ କିଛି ନିଜ ଆଡୁ ଆମକୁ କେତେବେଳେ ବହୁତ କମ ବହୁତ କମ ତାହେଲେ ସେ ଯୋଉ ଭାବର ଆଦାନ ପ୍ରଦାନ କେମିତି ହୁଏ ସଙ୍ଗୀତ ମାଧ୍ୟମରେ କିଛି ଯଦି କହିବାକୁ ଥାଏ କିଛି ଯଦି ମ୍ୟାଡାମଙ୍କର କହିବାକୁ ଥାଏ କିଛି ଆପଣଙ୍କର କହିବାକୁ ଥାଏ ସଙ୍ଗୀତ ମାଧ୍ୟମରେ ଆମେ ତ କଥା ଯେତେବେଳେ ବସୁଛୁ ଆଲୋଚନା ସଙ୍ଗୀତ ଚର୍ଚ୍ଚା ସରିଲା ତାପରେ ପରିବାର ବିଷୟରେ ଆଲୋଚନା କରିବା ବା ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା କିଛି ଯଦି ସମସ୍ୟା ଅଛି ତାକୁ ସମାଧାନ କରିବା ତ ଏମିତି ହୁଏ